ଏହି ବଙ୍ଗାଳୀ ଦାଦା ମମିତା ହତ୍ୟାକାଣ୍ଡ ସହ କ'ଣ ତାଙ୍କର ସମ୍ପର୍କ? ଦୁଇ ବଙ୍ଗାଳୀ ଦାଦାଙ୍କର କାହିଁକି ହୋଇଛି 164? ପଶ୍ଚିମବଙ୍ଗର ଏହି ଦୁଇ ବ୍ୟକ୍ତିଙ୍କୁ ନେଇ ବଢୁଛି ସନ୍ଦେହ। ସେମାନଙ୍କର ସମ୍ପୃକ୍ତି କ'ଣ? ସେମାନେ କିଛି ଦେଖିଥିଲେ କି? ମମିତା ହତ୍ୟାକାଣ୍ଡ ଘଟଣାକୁ ନେଇ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଏବେ ଚର୍ଚ୍ଚାକୁ ଆସିଛନ୍ତି ଦୁଇ ବଙ୍ଗାଳୀ ଦାଦା। ପଶ୍ଚିମବଙ୍ଗ ଅଞ୍ଚଳର ଏହି ଦୁଇ ଜଣଙ୍କୁ ଡାକି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରେକର୍ଡ କରିଛି ପୁଲିସ। ତେବେ ଏମାନେ ଓଡ଼ିଶାର ହୋଇନଥିବା ବେଳେ କାହିଁକି ବୟାନ ରେକର୍ଡ କରାଗଲା, କାହିଁକି ସେମାନଙ୍କୁ ସାକ୍ଷୀ କରାଗଲା, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ହତ୍ୟାକାଣ୍ଡ ଘଟଣାରେ ଅଧିକରୁ ଅଧିକ ଲୋକଙ୍କର 164 ରେକର୍ଡ କରୁଛି ପୁଲିସ। ଏବେ ଯାଏ 10 ଜଣଙ୍କର ବୟାନ ରେକର୍ଡ ସରିଛି। ଏମାନଙ୍କ ଭିତରେ ଜଣେ ମହିଳା ବି ଅଛନ୍ତି। ସେପଟେ ରୁମ୍ ନମ୍ବର 20 ଉପରେ ରହିଛି ଫୋକସ। ଅନ୍ତେବାସୀଙ୍କ 164 ରେକର୍ଡ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନଥିଲେ ବି ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର କିଛି କର୍ମଚାରୀ, କଲେଜର କର୍ମଚାରୀଙ୍କ ସହ କିଛି ଛାତ୍ରଛାତ୍ରୀଙ୍କ ବୟାନ ରେକର୍ଡ ହୋଇଛି। ଅନ୍ୟପଟେ ଆଉ ଏକ ଚାଞ୍ଚଲ୍ୟକର ଖବର ପୁଲିସର ହସ୍ତଗତ ହୋଇଛି କି ଗୋବିନ୍ଦ 5-6 ସିମ୍ ବ୍ୟବହାର କରୁଥିଲେ। ସିମ୍ ଅନ୍ୟମାନଙ୍କ ନାଁରେ ରହୁଥିଲା। ଗାଁ ଲୋକଙ୍କ ସିମ୍ ବ୍ୟବହାର କରୁଥିଲା ଗୋବିନ୍ଦ। ସେମାନଙ୍କୁ ଖୋଜି ଖୋଜି ଆଣୁଛି ପୁଲିସ। ସେପଟେ ସାମ୍ବାଦିକ ସମ୍ମିଳନୀରେ ହତ୍ୟାକାଣ୍ଡର କାରଣ ନେଇ କାହିଁକି ସ୍ପଷ୍ଟ କରୁନି ପୁଲିସ, ତାକୁ ନେଇ ଛିଡ଼ା ହୋଇଛି ମାଳମାଳ ପ୍ରଶ୍ନବାଚୀ। କାହିଁକି ହତ୍ୟା କଲା ଗୋବିନ୍ଦ, କ'ଣ ହୋଇପାରେ କାରଣ, ତାହା ଏବେ ବି ଅସ୍ପଷ୍ଟ। ତେବେ ସବୁଠୁ ଏହା ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ପୁଲିସକୁ ଅଧିକ ସନ୍ଦେହ ବଳୟକୁ ବି ନେଉଛି। ସେପଟେ ମମିତାଙ୍କ ଜନଧନ ଆକାଉଣ୍ଟରେ ଅକ୍ଟୋବର 7 ତାରିଖରେ 7,000 ଟଙ୍କା ଜମା କରିଥିଲା ଗୋବିନ୍ଦ। ଏହାର ପରଦିନ ଅର୍ଥାତ୍ 8 ତାରିଖରେ ହତ୍ୟା କରିଥିଲା ମମିତାଙ୍କୁ। ଗୋବିନ୍ଦ କାହିଁକି ଦେଇଥିଲା ଟଙ୍କା ତାହା ବି ଜଣାପଡ଼ୁନି। ଏସବୁ ଭିତରେ ଘଟଣା ଏବେ ନୂଆ ମୋଡ଼ ନେବାକୁ ବସୁଛି। ବୁଢ଼ିଆଣୀ ସୂତା ଭଳି ମାମଲା ଛନ୍ଦି ହୋଇଯାଉଥିବା ବେଳେ ପୁଲିସ ମାପି ଚୁପି ବୟାନ ରଖୁଛି। ଦେଖିବାକୁ ବାକି ରହିବ ଆଗକୁ ହେଉଛି କ'ଣ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।